ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ପାଇଁ ବିନା ଗ୍ୟାସ୍ରେ ମାତ୍ର 10ରୁ 15 ମିନିଟ୍ରେ ଚାଲନ୍ତୁ ବନେଇବା ଏହି ମିଠାଟି। ମୁଁ ଏହି ରେସିପି ପାଇଁ ଘରେ ବନେଇଥିବା କୋକୋନଟ୍ ପାଉଡର ୟୁଜ୍ କରୁଛି। ଆପଣ ଚାହିଁଲେ ମାର୍କେଟରେ ଡେସିକେଟେଡ୍ କୋକୋନଟ୍ ପାଉଡର ମିଳୁଛି, ତାହା ୟୁଜ୍ କରିପାରିବେ। ଗୋଟେ ମିକ୍ସ ଜାରରେ ପ୍ରାୟ 1.5 କପ୍ ହେବ କୋକୋନଟ୍ ପାଉଡର ଓ ହାଫ୍ କପ୍ ଲେଖାଏଁ ମିଲ୍କ ପାଉଡର ଓ ଚିନି ନେଇ ଫାଇନ୍ ପାଉଡର କରି ଗୋଟେ ବାଉଲକୁ କାଢ଼ି ନେଲି। ଏହି ପାଉଡରକୁ ଗୋଳାଇବା ପାଇଁ ସେଥିରେ ପ୍ରାୟ 2 ଚାମଚ ହେବ କ୍ଷୀର ଓ ଅରେଞ୍ଜ କଲର ଦେଇ ଗୋଟେ ସଫ୍ଟ ଗୋଳାଟେ ବନେଇଦେଲି। ଏଥିରେ କ୍ଷୀର ବେଶୀ ଲାଗିବନି, ମାତ୍ର 2ରୁ 3 ଚାମଚ ଏହି ଗୋଳାକୁ ରେଡି କରିବା ପାଇଁ ସଫିସିଏଣ୍ଟ। ଘରେ ଯାହା ବି କିଛି ଡ୍ରାଇ ଫ୍ରୁଟ୍ ଥିଲା, ତାକୁ ଛୋଟ ଛୋଟ କରି କାଟି ସେଥିରେ ଭଲ ବାଇଣ୍ଡିଂ ପାଇଁ ଗୋଳେଇ ରଖିଥିବା ଗୋଲାରୁ ଅଳ୍ପ କିଛି ନେଇ ଭଲସେ ଗୋଳେଇ ରଖିଲି। ଗୋଟେ ଗୋଟେ ସିଲଭର ପେପର ସାହାଯ୍ୟରେ ପ୍ଲେନ୍ ଗୋଳାକୁ ଭଲସେ ସ୍କୋୟାର ସେପ୍ ଦେଲା ପରେ ମଝିରେ ଡ୍ରାଇ ଫ୍ରୁଟ୍ସ ରୋଲକୁ ରଖି ବିଲକୁଲ ଟାଇଟ୍ ରୋଲ୍ କରି ଭଲସେ ସେଟ୍ ହେବା ପାଇଁ 5 ମିନିଟ୍ ପାଇଁ ଫ୍ରିଜରେ ରଖିଲି। ଜଣେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଗୋଟେ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ଚାହିଁ ବସିଥାଏ। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପରେ ସମସ୍ତେ ବଜାରରୁ ନେଇ ଆସିଥିବା ମିଠା ଭାଇକୁ ଖୁଆଇଥାନ୍ତି। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ବଜାରରୁ ମିଠା ନ କିଣି ଘରେ ବିନା ଗ୍ୟାସରେ ମାତ୍ର ଅଳ୍ପ ସମୟରେ ନିଜ ହାତରେ ଏଇ ମିଠାଟି ବନେଇ ଭାଇକୁ ଖୁଆନ୍ତୁ ଓ ନିଜେ ବି ଖାଆନ୍ତୁ। ମିନିଟ୍ ପରେ ଫ୍ରିଜରୁ କାଢ଼ି ତାକୁ ଗୋଲ କରି କାଟିଦେଲି। ଆପଣ ଚାହିଁଲେ ଅଲଗା କିଛି ସେପ୍ରେ ବି ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।